ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ତନ୍ତ୍ରଶାସ୍ତ୍ରର ଗୋଟିଏ ଉପାୟ, ଯେଉଁ ଉପାୟ ଆପଣମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ନିମନ୍ତେ ଆବଶ୍ୟକ। କୌଣସି ବ୍ୟକ୍ତି ବିଶେଷ ଯଦି ଆପଣଙ୍କୁ କୌଣସି ପ୍ରକାରର ଅସୁବିଧାରେ ପକାଉଥାଏ, ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ପ୍ରକାରର ସମ୍ପର୍କ ଖରାପ ଥାଏ, କୌଣସି ପ୍ରକାରର ପାରିବାରିକ କ୍ଷେତ୍ରରେ କୌଣସି ବ୍ୟକ୍ତି ବିଶେଷ ପାରିବାରିକ ଅଶାନ୍ତି ସୃଷ୍ଟି କରୁଥାଏ, ଯଦି କୌଣସି ଶତ୍ରୁ ଆପଣଙ୍କୁ ପୀଡ଼ା ଦେଉଥାଏ, ଯଦି କୌଣସି ବ୍ୟକ୍ତି ବିଶେଷ ଆପଣଙ୍କ ଠାରୁ କୌଣସି ପ୍ରକାରର ଅର୍ଥ ଉଧାର ସୂତ୍ରରେ ନେଇଛି, ଯାହାକି ପେମେଣ୍ଟ କରିବାକୁ ଚାହୁଁନି, ରିଟର୍ଣ୍ଣ କରିବାକୁ ଚାହୁଁନି, ଏ ପରିସ୍ଥିତିରେ ଆପଣ ଏହି ଉପାୟଟି କରିବା ଦ୍ୱାରା ନିଶ୍ଚିତ ଭାବରେ ଅନ୍ୟକୁ ଆକର୍ଷିତ କରିବାର ଶକ୍ତି ଏ ବଶୀକରଣ ବିଦ୍ୟାରେ ରହିଛି। ସେଥିପାଇଁ ଆପଣଙ୍କୁ ବିଶ୍ୱାସ, ଶ୍ରଦ୍ଧା ଏବଂ ଧୈର୍ଯ୍ୟ ରଖି କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ତେଣୁ କ'ଣ କରିବେ ଉପାୟ? ଅନ୍ୟକୁ ନିଜର ଆୟତ୍ତ କ୍ଷେତ୍ରକୁ ଆଣିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଉପାୟ, ଏବଂ ଯେଉଁ ଉପାୟ କରିବା ଦ୍ୱାରା ଅନ୍ୟ ବ୍ୟକ୍ତି ବିଶେଷ ଆପଣଙ୍କର ଆୟତ୍ତାଧୀନ ହେଇପାରିବ ବା ଆପଣଙ୍କର କଥାରେ ପରିଚାଳିତ ହେଇପାରିବ? ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ କୌଣସି ଅସତ୍ କାର୍ଯ୍ୟରେ ଏ କର୍ମକୁ ବ୍ୟବହାର କରିବା ପାଇଁ ଚିନ୍ତା କରିବେ ନାହିଁ। ତନ୍ତ୍ରଶାସ୍ତ୍ରର ରଚୟିତା, ତନ୍ତ୍ରଶାସ୍ତ୍ରର ସ୍ରଷ୍ଟା ଭଗବାନ ମହାଦେବ ଏବଂ ଜଗତଜନନୀ ମା ମହାକାଳୀ। କୈଳାସ ଶିଖରେ ରମ୍ୟେ ଗୌରୀ ପୁଚ୍ଛତି ଶଙ୍କର। ପିତାମାତା ଅର୍ଥାତ୍ ମହାଦେବ ଏବଂ ପାର୍ବତୀଙ୍କର ବାର୍ତ୍ତାଳାପରେ ତନ୍ତ୍ରଜ୍ଞାନର ସୃଷ୍ଟି। ପ୍ରଥମ ତନ୍ତ୍ରଜ୍ଞାନ ମା ଜଗଦମ୍ବା ପାର୍ବତୀଙ୍କୁ ପ୍ରଭୁ ମହାଦେବ ଜଣାଇଥିଲେ। ତେଣୁ କୌଣସି ପ୍ରକାରର ଅସାଧୁ କାର୍ଯ୍ୟ କରିବା ପାଇଁ କଦାପି ଚେଷ୍ଟା କରିବେନି ଦର୍ଶକ ବନ୍ଧୁ। ଜ୍ଞାନ ଜନହିତାୟ, ଯେକୌଣସି ଜ୍ଞାନ ଜନହିତକର। ମୁଁ ଜଣେ ଆଷ୍ଟ୍ରୋଲୋଜର, ଜ୍ୟୋତିଷ ଶିଖୁଛି, ଜ୍ୟୋତିଷ ପଢ଼ିଛି। ଏହା ଏକ ଜନହିତକର କାର୍ଯ୍ୟ, କିନ୍ତୁ ଏହା ମୋର ପେସା। ସେଥିପାଇଁ ମୋତେ ଆପଣମାନଙ୍କ ଠାରୁ କିଛି ଦକ୍ଷିଣା ନେବାର ଆବଶ୍ୟକତା ଅଛି, ନହେଲେ ମୋ ସଂସାର ମୁଁ ଚଳିବି କେମିତି? ନଚେତ୍ ଏହା ଜନହିତକର, ତଥାପି ଯେତିକି ସାହାଯ୍ୟ କରିପାରିବୁ ପ୍ରତ୍ୟେକ ସମୟରେ ଗରିବ ବ୍ୟକ୍ତିବିଶେଷମାନଙ୍କୁ କରିବାକୁ ଚେଷ୍ଟା କରୁ। ତେଣୁ ଯେତିକି ଆମ ଦ୍ୱାରା ହେଇପାରିବ, ନିଜେ ବଞ୍ଚି ଅନ୍ୟକୁ ଯେତିକି ସାହାଯ୍ୟ କରିହେବ କରୁ। ତେଣୁ ତନ୍ତ୍ର ବିଦ୍ୟା ବା ତନ୍ତ୍ରଶାସ୍ତ୍ର ଲୋକହିତ ଶାସ୍ତ୍ର, ତାକୁ ଯଦି ଅହିତ କାର୍ଯ୍ୟରେ ଆପଣ ବିନିଯୋଗ କରିବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଆପଣ ଦଣ୍ଡ ପାଇବେ, ନଚେତ୍ ଆପଣଙ୍କର ବଂଶଧର ଦଣ୍ଡ ପାଇବେ। ଯଦି କୌଣସି ତାନ୍ତ୍ରିକ କୌଣସି ବ୍ୟକ୍ତିବିଶେଷଙ୍କର ଖରାପ କରୁଥାଏ, ତେବେ ନିଶ୍ଚିତ ଭାବରେ ତା ବଂଶଜ, ଆଗନ୍ତୁକ ବଂଶଜ ପୁଅ ଝିଅମାନେ ନିଶ୍ଚିତ କଷ୍ଟ, ଦୁଃଖ, ପୀଡ଼ା ଭୋଗ କରିବେ। ଅନ୍ୟର ମଙ୍ଗଳ କର, କୌଣସି ବ୍ୟକ୍ତିବିଶେଷର ଅମଙ୍ଗଳ କରିବାକୁ କଦାପି ଚିନ୍ତା କର ନାହିଁ। ତେବେ ଦର୍ଶକ ବନ୍ଧୁ, ରବିବାର ଦିନ ଆପଣଙ୍କୁ ବ୍ରହ୍ମଦଣ୍ଡୀ, ବତ୍ସ, କୂଟ ଏତିକ ଯୋଗାଡ଼ କରିବାକୁ ପଡ଼ିବ। ବ୍ରହ୍ମଦଣ୍ଡୀ, ବତ୍ସ ଏବଂ କୂଟ, ଏ ତିନୋଟି ଜିନିଷ ଆପଣ ଯୋଗାଡ଼ କରି ସାରିଲା ପରେ ଆକୁ ଏକତ୍ର ପେଶିବାକୁ ଚେଷ୍ଟା କରିବେ, ଗୁଣ୍ଡ କରିବାକୁ, ଡଷ୍ଟ କରିବାକୁ ଚେଷ୍ଟା କରିବେ। ଯେତେବେଳେ ଆକୁ ଡଷ୍ଟ କରିସାରିବେ, ଏଥିରେ ମୋହିନୀ ମନ୍ତ୍ରରେ ଅଷ୍ଟଗନ୍ଧ ଏବଂ ସିନ୍ଦୁର ମିଶାଇ ଆକୁ ମୋହିନୀ ମନ୍ତ୍ରରେ ଅଭିମନ୍ତ୍ରିତ କରିବେ, ନଚେତ୍ ବଗଳାମୁଖୀ ମନ୍ତ୍ରରେ ଅଭିମନ୍ତ୍ରିତ କରିବେ। 108 ଥର ପାଠ କରି ଉକ୍ତ ତିଲକ ପ୍ରସ୍ତୁତ କରିବେ ଏବଂ ସେ ତିଲକ ପ୍ରସ୍ତୁତ କରିବେ ଏବଂ ତାକୁ ଆପଣ ଧାରଣ କରିବେ ଏବଂ ସେଇ ବତ୍ସ, ସେଇ କୂଟ, ସେଇ ବ୍ରହ୍ମଦଣ୍ଡୀ, ଏ ତିନୋଟି ମୋହିନୀ ମନ୍ତ୍ରରେ କୁଟିକି ତାକୁ ଗୁଣ୍ଡ କରିକି ଆ ଦେହରେ ସିନ୍ଦୁର ବା ଆପଣ ଅଷ୍ଟଗନ୍ଧ ମିଶାଇବେ ନାହିଁ। ବ୍ରହ୍ମଦଣ୍ଡୀ, ବତ୍ସ ଏବଂ କୂଟ, ଏ ତିନୋଟିକୁ ଆପଣ ଭଲ ଭାବରେ ଗ୍ରାଇଣ୍ଡିଂ କରି ଡଷ୍ଟ କରିଦେବେ ଏବଂ ଯଦି ପାରିବାରିକ ସଦସ୍ୟ ହେଇଥାନ୍ତି ବା ବ୍ୟକ୍ତି ଆପଣଙ୍କ କଥାରେ ଆପଣଙ୍କ ଘରକୁ ଆସି କିଛି ଭୋଜନ କରିବାର ଶକ୍ତି ଥାଏ ବା ଆପଣ ତାକୁ ଡାକି କରେଇ ପାରନ୍ତି, ତେବେ ସେ ବ୍ୟକ୍ତିକୁ ଆପଣ ଖାଇବାରେ ମିଶେଇ ଦେଇପାରିବେ ଏବଂ ଏ କ୍ରିୟାଟି ଆପଣଙ୍କୁ 7 ଥର କରିବାକୁ ପଡ଼ିବ। ଉପାୟ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ରହିବ। କିନ୍ତୁ ମନେ ରଖନ୍ତୁ, କଦାପି କୌଣସି ବ୍ୟକ୍ତି ବିଶେଷର ଅମଙ୍ଗଳ ଚିନ୍ତା କରିବେ ନାହିଁ। ଯଦି ଅମଙ୍ଗଳ ଆପଣ ଚିନ୍ତା କରନ୍ତି, ତେବେ ଭଗବତୀ ଆପଣଙ୍କର ନିଶ୍ଚିତ ଭାବରେ ଅମଙ୍ଗଳ କରିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।